ଉଡ଼ନ୍ତା ଶିଖ୍ ଅର୍ଥାତ୍ ମିଲ୍ଖା ସିଂ ଆରପାରିକୁ ଚାଲି ଯାଇଛନ୍ତି। ହେଲେ ତାଙ୍କ ପ୍ରଦର୍ଶନ ଓ ଖେଳ ପ୍ରତି ଥିବା ନିଷ୍ଠା କୋଟି କୋଟି ଭାରତୀୟଙ୍କ ହୃଦୟରେ ଛାଡ଼ି ଦେଇ ଯାଇଛନ୍ତି। ଉଡ଼ନ୍ତା ଶିଖ୍ ଭାବେ ପରିଚିତ ମିଲ୍ଖା ଅଲିମ୍ପିକ୍ସରେ ପଦକ ଜିତିପାରି ନଥିଲେ ମଧ୍ୟ ଏସୀୟ ଆଉ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ସଫଳତା ତାଙ୍କୁ ଦେଇଥିଲା ପରିଚୟ। କରୋନା ମହାମାରୀରେ ହାରିଯାଇଥିବା ମିଲ୍ଖାଙ୍କୁ ଝୁରୁଛି ଦେଶ, ଆଉ ଝୁରି ହେଉଛନ୍ତି କ୍ରୀଡ଼ାବିତ୍। 1929 ମସିହା ନଭେମ୍ବର 20ରେ ପଞ୍ଜାବର ଗୋବିନ୍ଦପୁରରେ ଜନ୍ମଗ୍ରହଣ କରିଥିବା ମିଲ୍ଖା ପିଲାଦିନୁ ସ୍ମରଣ ଶକ୍ତି ହରାଇଥିଲେ। 1960 ରୋମ୍ ଅଲିମ୍ପିକ୍ସ ପୂର୍ବରୁ ଲାହୋରରେ ଆୟୋଜିତ ହୋଇଥିଲା ଆନ୍ତର୍ଜାତୀୟ ଦୌଡ଼କୁଦ ପ୍ରତିଯୋଗିତା। ଏଥିରେ ମିଲ୍ଖାଙ୍କୁ ଭାଗ ନେବା ପାଇଁ ଆମନ୍ତ୍ରଣ କରାଯାଇଥିଲା। ମିଲ୍ଖା ଏଥିରେ ଭାଗ ନେବା ଲାଗି ଅନୁମତି ପାଇଁ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ଅନୁରୋଧ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଅନୁମତି ପରେ ମିଲ୍ଖା ପ୍ରତିଯୋଗିତାରେ ଭାଗ ମଧ୍ୟ ନେଇଥିଲେ। ପାକିସ୍ତାନର ଆଥଲେଟ୍ ଅବଦୁଲ ଖାଲିକ ଓ ମିଲ୍ଖାଙ୍କ ମଧ୍ୟରେ ମୁଖ୍ୟତଃ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ଉଭୟ ଦେଶ ଉକ୍ତ ଦୌଡ଼ ଉପରେ ନଜର ରଖିଥିଲେ। ମାତ୍ର ମିଲ୍ଖା 200 ମିଟର ଦୌଡ଼କୁ ଅତି ସହଜରେ ଜିତି ନେଇଥିଲେ ବା ଉଡ଼ନ୍ତା ଶିଖ୍ର ମାନ୍ୟତା ଦେଇ ପାକିସ୍ତାନ ଫେରିଆସିବାକୁ ପ୍ରସ୍ତାବ ଦେଇଥିଲେ। "ତୁମେ ପ୍ରକୃତରେ ଉଡ଼ନ୍ତା ଶିଖ୍" ବୋଲି ରାଷ୍ଟ୍ରପତି ଆୟୁବ ଖାଁ କହିଥିଲେ। ମାତ୍ର ପାକିସ୍ତାନ ରାଷ୍ଟ୍ରପତିଙ୍କ ପ୍ରସ୍ତାବକୁ ସିଧାସଳଖ ମିଲ୍ଖା ସିଂ ପ୍ରତ୍ୟାଖ୍ୟାନ କରିଥିଲେ। ମିଲ୍ଖା ଭାରତୀୟ କ୍ରୀଡ଼ାରେ ନୂଆ ଇତିହାସ ଲେଖିବା ନେଇ ଲକ୍ଷ୍ୟ ରଖିଥିଲେ। 1985ରେ କଟକ ଜାତୀୟ କ୍ରୀଡ଼ାରେ ମିଲ୍ଖା 200 ଓ 400 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ଜିତିବା ସହ ଜାତୀୟ ରେକର୍ଡ ସୃଷ୍ଟି କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।